ଫ୍ରେଣ୍ଡ, ସାଇ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିଲାମାନେ, ସାହିତ୍ୟ ପ୍ରଶ୍ନପତ୍ର ସେଟ୍ ନମ୍ବର ଡି ର ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରଚେତା ପ୍ରବାଳ ପ୍ରାସାଦରେ ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଡି ଉତ୍ପ୍ରେକ୍ଷା। ଦୁଇ, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ସି 13। ତିନି ନମ୍ବର, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ଏ 2। ଚାରି, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏ 8। ପାଞ୍ଚ ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ସି ଶ୍ଳେଷ। ଛଅ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ଡି ଯଥା। ସାତ, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ବି ତିନି ପ୍ରକାର। ଆଠ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ? ସି ଉତ୍ପ୍ରେକ୍ଷାବାଚକ। ନଅ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? ଏ ରୂପକ। 10, କେଉଁଠାରେ ଉପମେୟ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ସି ଉପମା। 11, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ବି ଉଷା। 12, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ବି ଘଞ୍ଚ। 13, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ଏ ରାବଣକୁ। 14, ପୂର୍ବ ଦିଗ୍ବଳରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ଡି ମୀନଜୀବୀମାନଙ୍କର ନାବର। 15, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ସି ସ୍ୱଭାବ କବି। 16, କ'ଣ କରିଥିବାରୁ କବି ମାଟି ମାଆର ଦେଶକୁ ବୁଲି ଆସିଛନ୍ତି? ଏ ତପ। 17, କବି କାହାକୁ ଉଷା କର ଭାବେ କଳ୍ପନା କରିଛନ୍ତି? ସି ପଲ୍ଲବ। 18, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ଏ ତମସାକୁ। 19, ମାଟି ସମସ୍ତଙ୍କୁ କ'ଣ ସମାନ ବାଣ୍ଟି ଦେଇଛି? ଡି ସ୍ନେହ। 20, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ବି ପାହାଡ଼ ପଥର। 21, କାହାର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ଏ ଜଗତର। 22, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ବି ଶିକ୍ଷକତା। 23, ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିବାକୁ କହିଛନ୍ତି? ସି ଶୁଷ୍କ ତୃଣ। 24, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? ବି ଆଜୀବନ ଅକର୍ମା। 25, କେଉଁ ଛଳନା ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମି ଯାଇଛି? ସି ରାଜନୈତିକ। 26, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ସି ଅରଣ୍ୟ ଫସଲ। 27, କେଉଁଠାରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ବି ଗାଜିପୁରରେ। 28, ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟ କାବ୍ୟର ନାମ କ'ଣ? ସି ଦରବାର। 29, କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ଡି କନକଲତା। 30, ମାଟିର ମଣିଷ ଉପନ୍ୟାସ ଲେଖକ କିଏ? ଏ କାଳିନ୍ଦୀ ଚରଣ ପାଣିଗ୍ରାହୀ। 31, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଡି ନଟବରବାବୁଙ୍କ ସାନ ଝିଅ। 32, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ଡି ଭୟଭୀତ ହେଲେ। 33, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ବି ଶିବେଇ ସାନ୍ତରା। 34, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ଏ ବିଶୁ ମହାରଣା। 35, ବସ୍ରୁ ଓହ୍ଲାଇ ନଟବରବାବୁ କେଉଁ ଆଡ଼କୁ ମୁହାଁଇଲେ? ବି ହରିଗୁଡ଼ିଆ ଚାଳିଆଡ଼କୁ। 36, ଗାଳ୍ପିକ ସ୍ନେହମୟୀ କଲ୍ୟାଣୀ ସହିତ କାହାକୁ ତୁଳନା କରିଛନ୍ତି? ଏ ବରଗଛ। 37, ନଟବରବାବୁ କାହାକୁ ଲୁହା କଡ଼େଇ ବୋଲି କହିଛନ୍ତି? ଡି ସଂସାରକୁ। 38, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଏ ଭାଗବତ। 39, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବରବାବୁ କହିଛନ୍ତି? ସି ଫ୍ୟାସନ୍ ହୋଇ ବୁଲିବା। 40, କେଉଁ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ? ବି ଅଶ୍ୱତ୍ଥ ଗଛ। 41, କେଉଁ ପ୍ରକାର ଶବ୍ଦରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହୁଏ? ସି ବିସର୍ଗ ସନ୍ଧି ଜାତ ଶବ୍ଦ। 42, ବାକ୍ୟାଂଶ କାହାକୁ କୁହାଯାଏ? ସି ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। 43, ଅକ୍ଷୟ ଗୋଟିଏ ବୋଲି ଗୀତ ଗାଇଲା, ଏହି ବାକ୍ୟରେ କେଉଁଟି କର୍ମ? ବି ଗୀତ। 44, ଗୋଟିଏ ମାତ୍ର ସମାବାକ୍ୟରେ ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଡି ସରଳ ବାକ୍ୟ। 45, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ଡି କଣିକା। 46, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ସି 12। 47, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ଡି ସବୁ ବହି ଗୁଡ଼ିକ। 48, ପଦର ପ୍ରତ୍ୟେକ ପଂକ୍ତିକୁ କ'ଣ କୁହାଯାଏ? ଏ ପାଦ। 49, ଦାଣ୍ଡିବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଡି ଦୁଇଟି। 50, କ୍ଷମିଲେ କ୍ଷମାସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦ ରଚିତ? ବି ଗୁଜରୀ।